ମାନେ ଆପଣମାନେ ପହିଲି ରଜରେ ପୋଡ଼ପିଠା କରିକି ଖାଇଲେଣି କି ନାହିଁ? ଆଉ ଆମର ତ ପୋଡ଼ପିଠା ଏବେ କରିକି ଖାଇମୁ ବୋଲି ଦେଖନ୍ତୁ ପୁରା ଲାଗି ପଡ଼ିଛୁ। ମୁଁ ଏଠି ଫାଷ୍ଟ ତସଲାରେ ଟିକେ ପାଣି ଦେଇଦେଇଛି। ପାଣିଟା ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ ମୁଁ ଅଦା ଟିକେ ଛେଚି ଦେଇଥିଲି। ଅଦା ଛେଚା ଦେଇଦେଇଛି। ଆଉ ନଡ଼ିଆକୁ ବି କାଟିଥିଲି ଛୋଟ ଛୋଟ ଖଣ୍ଡ କରିକି, ତାକୁ ବି ସେ ପାଣି ଦେହରେ ଦେଇଦେଇଛି। ଆଉ ଏବେ ଛେଚିକି ରଖିଥିଲି ମୁଁ ଗୁଜୁରାତି ଗୁଣ୍ଡ, ତାକୁ ଦେଇଦେଇଛି କାହିଁକିନା ପିଠାରେ ଟିକେ ଭଲ ବାସ୍ନା ଆସିବା ପାଇଁ। ମୁଁ ସେଥିପାଇଁ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣକୁ ବି ଦେଇଦେଇଛି, କାହିଁକିନା ପିଠାଟା ଟିକେ ଠିକ୍ଠାକ୍ ନହେଲେ ନା ଭଲ ଲାଗିବନି। ଆଉ ତାପରେ ଏଠି ମୁଁ ମିଠା ହେବା ପାଇଁ କିଛି ମଧୁର ଦେଇଦେଇଛି। ଆଉ ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଆଉ ଦେଖନ୍ତୁ ଗୋଳେଇ ଦେଲା ପରେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ପୁରା ପୋଡ଼ପିଠା ତ ନାଁ ଶୁଣିଲାକୁ ମୋତେ ପୁରା ପେଟ ଖାଲି ଜଳିଗଲାଣି ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ ମୋର ପୁରାପୁରି ଭଲ ଭାବରେ ପାଣି ଗରମ ହେଇକି ଫୁଟିଗଲାଣି। ଏବେ ମୁଁ ଜନ୍ତିକି ଢାଳିଦେବି। ଆଉ ଏଟାକୁ ମୁଁ ଚୁନାରେ କରିକି ଢାଳନ୍ତି, ମୁଁ ଟିକେ ପାଣି କରି ଢାଳି ଦେଇଛି କାହିଁକିନା ମୋତେ ଟିକେ ଏମିତିରେ ବହୁତ ସୁବିଧା ହୁଏ। ସେଥିପାଇଁ ମୁଁ ଏମିତି ପାଣି କରିକି ଗୋଳେଇକି ଢାଳି ଦେଉଛି। ଆଉ ଢାଳି ଦେଲା ପରେ ଦେଖନ୍ତୁ ତା କଲର୍ଟା ଗୋଳା ହେଇଯାଇଛି। ଆଉ ଏବେ ମୁଁ ଧୀରେ ଧୀରେ କରିକି ସେଟାକୁ ଭଲସେ ଗୋଳେଇ ଦେମି। ଆଉ ଗୋଳେଇ ଦେଲା ପରେ ମୋର ପୁରା ପରଫେକ୍ଟ ଜନ୍ତୁଳି ହେଇଯିବ। ଆଉ ଦେଖନ୍ତୁ ମୁଁ ଏମିତି ହିଁ ପୋଡ଼ପିଠା କରେ। ମୁଁ ଶୁଖିଲା ଏକା ଏକା କରିପାରେନି ପକେଇକି ଗୁଣ୍ଡ, ସେଥିପାଇଁ ମୁଁ ଏମିତି ପାଣି ଦେଇକି ଧୀରେ ଧୀରେ ଏମିତି କରିକି ଏବେ ଗୋଳେଇ ଦେଉଛି। ଆଉ ଦେଖନ୍ତୁ ମୁଁ ଏମିତି ଗୋଳେଇଲା ପରେ ଧୀରେ ଧୀରେ କରିକି ସେ ଆସ୍ତେ ଆସ୍ତେ କ'ଣ କରିବ କହିଲେ ସାଙ୍ଗମାନେ, ଏଇଟା ଟିକେ ବହଳ ହେଇ ଆସିବ। ଆଉ ଦେଖନ୍ତୁ ତାପରେ ମିଣ୍ଡା ବାନ୍ଧିଲାଣି। ଉପରେ ସିନା ପାଣି ଦେଖାଯାଉଛି କିନ୍ତୁ ତଳୁ ଦେଖ ପୁରା ମିଣ୍ଡା ବାନ୍ଧି ହେଲାଣି, କାହିଁକିନା ଆମର ଜନ୍ତୁଳିଟା ଏବେ ଆସ୍ତେ ଆସ୍ତେ ରେଡ଼ି ହେଉଛି। ଆଉ ଏଠି ଦେଖନ୍ତୁ ମୋର ଭଲ ଭାବରେ ଜନ୍ତୁଳି ରେଡ଼ି ହେଇଗଲାଣି। ପୁରା ପୋଡ଼ପିଠା ଏଇଭଳିଆ ଜନ୍ତି ହେଇଗଲା ପରେ ଆମର ପୋଡ଼ପିଠା ବନିଯିବ ଠିକ୍ ଭାବରେ। ଆଉ ଏଠି ଦେଖନ୍ତୁ ମୁଁ ପୁରା ଏମିତି ଏପଟ ସେପଟ କରିକି ପୁରା ଭଲସେ ନୋଟେଇ ଦେଉଛି, କାହିଁକିନା କାଳେ ତଳେ ଲାଗିଯିବ। ଆଉ ପିଠାଟା ଲାଗିଗଲେ ଜାଣିଥିବେ ତ କ'ଣ ଲାଗିବ, କିଛି ଭଲ ଲାଗିବନି ଖାଇବା ପାଇଁ। ଏବେ ମୋର ଜନ୍ତୁଣି ପୁରା ରେଡ଼ି। ଏବେ ତାକୁ ତଳକୁ ବାହାର କରିଦେବା। ଏଠୁ ମୁଁ ଥୋଇ ଦେଇଛି, ଟିକେ ହାଲକା ଥଣ୍ଡା ହେବା ପାଇଁ ତାକୁ ମୁଁ ଛାଡ଼ି ଦେଉଛି। ଆଉ ତାପରେ ମୁଁ ଅଲଗା କାମରେ ଲାଗି ପଡ଼ୁଛି। ଏଠି ଦେଖନ୍ତୁ ମୁଁ କଦଳୀପତ୍ରକୁ ଆଗରୁ ଆଣିକି ରଖିଥିଲି, ତାକୁ ସବୁ ଛୋଟ ଛୋଟ ଖଣ୍ଡ କରିକି ଏବେ କାଟି ଦେଇଛି। ଆଉ ଭଲ ଭାବରେ ଏଠି ଭାଉଜ ତାଙ୍କର ଧୋଇ ଧୁଆ ସାରିକି ନିଆଁରେ ଟିକେ ଦେଖିଦେଲି, କାହିଁକିନା ଆମର ପିଠା ଯେତେବେଳେ ପୋଡ଼ିବା ସେ ପତ୍ରଟି ଆଉ ଫାଟିବ ନାହିଁ। ସେଥିପାଇଁ ଏଠି ଆମ ସାନ ଭାଉଜ ନିଆଁରେ କଦଳୀପତ୍ରକୁ ଦେଖୁଛନ୍ତି। ସାଙ୍ଗମାନେ ଆପଣ କେମିତି ପୋଡ଼ପିଠା କରିକି ଖାଆନ୍ତି ମୋତେ କହିବେ ତ। ଆଉ ଭିଡ଼ିଓଟି ଦେଖିଲେ ଫାଷ୍ଟରୁ ଲାଷ୍ଟ ପୁରା ଜାଣିପାରିବେ ମୁଁ କେମିତି କ'ଣ କରୁଛି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ମୁଁ ଏଠି କଢ଼େଇରେ କିଛି ହାଲକା ତେଲ ମାରି ନେଇଛି। ଆଉ ଏଠି ତେଲ ମାରି ସାରିଲା ପରେ କଦଳୀପତ୍ରକୁ ବି ଦେଇକି ତାପରେ ଏମିତି ହାଲକା ହାଲକା ତେଲ ଲଗାଇ ଦେଉଛି, କାହିଁକିନା ଆମର ପିଠାଟା ପୋଡ଼ିବା ଯେତେବେଳେ ତେଲଟା ଟିକେ କଢ଼େଇରେ ଦେଇକି କଦଳୀପତ୍ର ଦେଲେ ଭଲ ଭାବରେ ଟିକେ ପୋଡ଼ି ହେବ, ଏତେ ବି ପୋଡ଼ା ହେବ ନାହିଁ। ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ସବୁ ପତ୍ରମାନଙ୍କରେ ତେଲ ଟିକେ ଲଗାଇ ଦେଉଛି, କାହିଁକିନା ଭଲ ଭାବରେ ତେଲ ନ ଲାଗିଲେ ଆମର ପୋଡ଼ ପିଠାଟା ଭଲ ହେବ ନାହିଁ। ସେଥିପାଇଁ ମୁଁ ଦେଖନ୍ତୁ ଯେମିତି କରୁଛି ସାଙ୍ଗମାନେ ଆପଣମାନେ ସେମିତି କରିବେ, କାହିଁକିନା ସେମିତି ଯଦି ଠିକ୍ରେ ନ କରିବେ ନା ଆମର କୌଣସି ଜିନିଷ ବି ଠିକ୍ରେ ହେଇପାରିବନି। ଆଉ ଏମିତି କରିକି ଏବେ ମୁଁ ସବୁ ପତ୍ରରେ ତେଲ ଲଗାଇ ଦେଇଛି। ଆଉ ଏବେ ମୋର ତେଲ ଲଗା ସରିଗଲା, ପୁରା ରେଡ଼ି। ଏବେ ମୁଁ ଜନ୍ତୁଳିକି ତା ଦେହରେ ଦେଇଦେବି। ହାଲକା ଟିକେ ଥଣ୍ଡା ହେଇଗଲାଣି, ଯେମିତି ହାତରେ ଧରି ହେବ, ହାଲକା ହାଲକା ଅଳ୍ପ ଅଳ୍ପ ଥଣ୍ଡା ଅଛି। ଆଉ ବି ଟିକେ ଗରମ ଅଛି ବୋଲି ଟିକେ ବାମ୍ଫ ଦେଖୁଛନ୍ତି ଗୁଡ଼ା ତ ବାହାରୁଛି। ମୁଁ ତାକୁ ସେଥିପାଇଁ ହାତରେ ନ ଦେଇକି ଟିକେ ଖଡ଼ିକା ସାହାଯ୍ୟରେ ଜନ୍ତୁଳିକି ସବୁ ଦେଉଛି। ଆଉ ଆପଣମାନେ ସେମିତି ଧୀରେ ଧୀରେ ଯେମିତି ମୁଁ କରୁଛି ସେମିତି ଧୀରେ ଧୀରେ କରିବେ। ପିଠାଟା ପୁରା ଖାଇବାକୁ ଦେଖିବେ ପୁରା ସାଙ୍ଗମାନେ ଆର ଟେଷ୍ଟ ଯେତିକି ଭଲ, ଖାଇବା ପାଇଁ ସେତିକି ଭଲ ଲାଗିବ। ଏଠି ମୋର ସବୁ ଦେଇକି ପୁରା ଜନ୍ତୁଳି ରେଡ଼ି କରିଦେଇଛି। ତା ଉପରେ ଟିକେ ମୁଁ ତେଲ ଦେଇଦେଇଛି, କାହିଁକିନା ମୁଁ ଘିଅ ଦେଲି ନାହିଁ, ମୁଁ ଖାଲି ଏମିତି ନର୍ମାଲ୍ ତେଲ ଟିକେ ଦେଇଦେଇଛି। ଆଉ ଭାବୁଥିଲି ଦେବିନି, ଫେରେ ଭାଉଜ ଯେମିତି କହିଲେ ତା ଉପରେ ବି ମୁଁ ଟିକେ ଘିଅ ଛିଞ୍ଚି ଦେଇଛି। ଗୋଟେ ଚାମଚ ଘିଅ ଦେଇଛି, ବେଶୀ ଦେଇନି। ଆଉ ଦେଇଦେଲେ ପିଠାଟା ପୁରା ବଢ଼ିଆ ଲାଗିବ। ମୁଁ ଦେଖନ୍ତୁ ପୁରା କେମିତି ଭଲ ଭାବରେ ପୁରା ଜନ୍ତୁଣି ଉପରେ ପୁରା ଗୋଲ କରିକି ପୁରା ସାଇଜ୍ କରିକି ଲଗାଇ ଦେଉଛି ତେଲ ଆଉ ଆମର ଗୁଆ ଘିଅଟା। ଏବେ ତା ଉପରେ ନଡ଼ିଆ କିଛି ଦେଇଦେବା, କାହିଁକିନା ଆମେ ଜନ୍ତୁଣିରେ ଦେଇଥିଲେ। ଏବେ ନଡ଼ିଆ କିଛି ଉପରେ ଦେଇକି ମୁଁ ଏମିତି ଟିକେ ହାତରେ ଚାପି ଦେଉଛି, କାହିଁକିନା ଟିକେ ଭଲ ଲାଗିବ, ବାହାରିବନି, ଭଲ ସୁନ୍ଦର ଦେଖାଯିବ। ସେଥିପାଇଁ ମୁଁ ଏଇଭଳିଆ କରିଦେଇଛି ସାଙ୍ଗମାନେ। ଆଉ ଆପଣମାନେ କେମିତି କ'ଣ କରିଛନ୍ତି ପହିଲି ରଜରେ ମୋତେ କହିବେ। ତାପରେ ଏଠି ମୁଁ କଦଳୀପତ୍ରକୁ ଫେର୍ ସବୁ ଏମିତି ଦେଇଦେବି ଆମର ପିଠା ପୋଡ଼ିବା ପାଇଁ, କାହିଁକିନା ଡବଲ୍ ପତ୍ର ନଦେଲେ ହେବନି। ଫେର୍ ବି କିଛି ପତ୍ର ରଖିଛି, ମୁଁ ନୋଟିଲା ଟାଇମ୍ରେ ଏଟାକୁ ଦେବି। ଆଉ ଦେଖନ୍ତୁ ପୁରା ଭଲ ଭାବରେ ଏବେ ମୁଁ ପତ୍ର ସବୁ ଖଞ୍ଜି ଦେଉଛି। ଏବେ ମୋର ରେଡ଼ି ହେଇଗଲାଣି। ଚୁଲିରେ ଏବେ ବସାଇଦେବା କଢ଼ାକୁ। ଏବେ ଦେଖିବା ଆମର ପିଠା ପୋଡ଼ାଯିବ। ଦେଖନ୍ତୁ ଏବେ ମୁଁ କାଠ ଟିକେ ପୁରେଇ ଦେଉଛି ଚୁଲିଟାକୁ ପୁରା ଜାଳିବା ପାଇଁ। ଆମର ପୋଡ଼ ପିଠା ଏବେ ଆରମ୍ଭ ଚାଲିଛି। ମୁଁ ଟିକେ ଥାଳି ବି ଢାଙ୍କି ଦେଇଛି, କାହିଁକିନା ତା ଭିତରେ ଟିକେ ସିଝିଯିବ ପ୍ଲସ୍ ପିଠା ବି ପୋଡ଼ି ହେଇଯିବ। ଦେଖନ୍ତୁ ମୁଁ ଏବେ ଖୋଲୁଛି ଢାଙ୍କା, ଆମର ପିଠା ହେଲାଣି କି ନାହିଁ। ଆଉ ପତ୍ର ବି ଖୋଲିକି ଦେଖୁଛି, ଦେଖନ୍ତୁ ପତ୍ରଟା ବେଶୀ ପୋଡ଼ି ନାହିଁ, ପୁରା ହାଲକା ହାଲକା ପୋଡ଼ା ହେଇଯାଇଛି। ଆଉ ଦେଖନ୍ତୁ ପିଠାଟା ପୁରା କେମିତି ସୁନ୍ଦର ଭାବରେ ସିଝିଛି କି ନାହିଁ ମୁଁ ଦେଖୁଛି। ଆଖିକି ତ ଭଲ ଦେଖାହେଉଛି, ମୁଁ ଗୋଟେ କଞ୍ଚି ସାହାଯ୍ୟରେ ପିଠା ହେଇଛି କି ନାହିଁ ମୁଁ ଦେଖୁଛି। ଆଉ ତାପରେ ଫେର୍ ଏବେ କଞ୍ଚା ଟିକେ ଥିଲା ମୁଁ ବସାଇ ଦେଇଥିଲି, ଏବେ ଆଉ ଟିକେ ତାକୁ
गड़ा खोलिकी देखुची मोर पिठाटा परफेक्ट है कि नहीं। आ देखो सांगने ये पत्र देखिए जानीपारे मोर पिठाटा होती कि नहीं। आ देखो केते भी सुंदर देखा मु फेर कंची साहाଯ୍य देखुची पिठा होती कि नहीं। एबे आमर पिठा हो जाइए रेडी। एबे मो पिठा को पोड़ पिठा मोर पूरा रेडी हो जाइए। एबे पत्र खोलिकी देखुची मुझे आपको पिठाटा केमती होती पोड़ पिठा मोर केमती देखा होची पूरा कहले तो कि देखिले आखिर पूरा पाटिरू लाल गलुची। देखो मोर पोड़ पिठा पूरा रेडी। एबे मु काटुची केते भी नरम अच्छी। मु लास्ट आउ केते व्यस्त हो गली खाइबे मु आउ छुरी दरकार पड़ुनी मते मु से पिठा गड़िकार ही काटी दउची। आ देखो सांग मैंने मु काटिकी देखौची पिठाटा केमती होची। आ देखो पूरा केते नरम पूरा अच्छी माने एमती ही देखो पूरा देखिए दूसरी पूरा केते नरम। यही भाया पोड़ पिठा करके खातु। आ समस्त को हापी रज। आ वीडियो भल लगे निश्चय कमेंट रे जनइबे। रहिली।